ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ତୋ ମହାମାୟେ, ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ, ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ, କଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ। ଆଜି ଆରମ୍ଭ କରିବା ମା ଲକ୍ଷ୍ମୀଙ୍କ ଠାରୁ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତେଣୁ ଏ ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ମୋର ଆପଣମାନଙ୍କୁ ଆମ ଚ୍ୟାନେଲ ଶ୍ରୀ ଜଗନ୍ନାଥ ପାଠଶାଲା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିକାର ପ୍ରସଙ୍ଗ ହେଉଛି ହେରା ପଞ୍ଚମୀ। ତେଣୁ ହେରା ପଞ୍ଚମୀ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହେରା ପଞ୍ଚମୀ। ପଞ୍ଚମୀ, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ଷଷ୍ଠୀ। ତ ଆଜି ତିଥି ଶୁକ୍ଳ ଷଷ୍ଠୀ, କିନ୍ତୁ ପଞ୍ଚମୀ କ'ଣ ପାଇଁ କୁହାହଉଛି ନା, ଆଜି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ। ସେଥିପାଇଁ ଏହାକୁ ପଞ୍ଚମୀ କୁହାହଉଛି। ହେରା କ'ଣ ନା, ହେରା ଅର୍ଥ ବୁଲିବା। ହେରା ଅର୍ଥ ଆଉ କେହି କୁହନ୍ତି ଦେଖିବା, ଆଉ ହେରା ଅର୍ଥ ଆଉ କେହି କୁହନ୍ତି ହରଣ କରିବା। ଏଇ ତିନୋଟି ଅର୍ଥ ଗୋଟେ କାମକୁ ବୁଝଉଛି। ଏହି ପଞ୍ଚମୀ ଦିନେ ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚାକୁ ଯାଇଥିଲେ। ତେଣୁ ସେଇଥିପାଇଁ ସେ ଯେହେତୁ ବୁଲି ବୁଲି ଯାଇଥିଲେ, ସେଥିପାଇଁ ବୁଲିବା ଅର୍ଥରେ ହେଇଗଲା। ଆଉ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ତେଣୁ ଦେଖିବା ଅର୍ଥରେ ଗଲା। ଆଉ ସିଏ ମହାପ୍ରଭୁଙ୍କର ମନକୁ ହରଣ କରିଥିଲେ, ତେଣୁ ହରିବା ଅର୍ଥରେ ଗଲା। ତେଣୁ ହେରା ପଞ୍ଚମୀ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମଣୀ ବିବାହ। ଏହି ଦିନ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ, ଏହି ଦିନ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ହୋଇଥିଲା। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ କରିଥିଲେ। ଆଉ ଦୀର୍ଘ 15 ଦିନ ସିଏ ଜ୍ୱରରେ ପୀଡ଼ିତ ରହିଲେ। ଆଉ ଯେତେବେଳେ ସିଏ ଜ୍ୱରରୁ ସୁସ୍ଥ ହେଲେ, ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଦିନ ସିଏ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ଧରି ଭକ୍ତମାନଙ୍କୁ ଦେଖା କରି ସିଏ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ। କିନ୍ତୁ ତାଙ୍କ ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ମହାପ୍ରଭୁ ବି ନିରୁପାୟ ଥିଲେ। କାହିଁକି ନା, ଶାସ୍ତ୍ରରେ ଦେଢ଼ଶୁର ଭାଇ ବୋହୂ ଯାତ୍ରା କରିବା ନିଷେଧ। ତେଣୁ ମହାଲକ୍ଷ୍ମୀଙ୍କୁ ସିଏ ଡାଳୁଅ ଚାଉଳ ଓ କଳମ ଶାଗ ଦେଇ ଶୀଘ୍ର ଫେରି ଆସିବା ପାଇଁ ବଚନ ଦେଇଥିଲେ। ଯେତେବେଳେ 5 ଦିନ ବିତିଗଲା, ସେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଦର୍ଶନ ନ ପାଇ କ୍ରୋଧାନ୍ୱିତ ହେଲେ। ଆଉ କ୍ରୋଧକୁ ସମ୍ଭାଳି ନ ପାରି ସିଏ ମା ବିମଳାଙ୍କ ପାଖକୁ ଗଲେ। ମା ବିମଳା ତନ୍ତ୍ର ଶକ୍ତିର ଅଧିକାରୀ। ତେଣୁ ମା ବିମଳା ମହାଲକ୍ଷ୍ମୀଙ୍କୁ ମହଚୂର୍ଣ୍ଣ ଦେଇ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ କହିଲେ। ଆଉ ଏହି ପବିତ୍ର ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ଆଉ ଶ୍ରୀଗୁଣ୍ଡିଚା ପାଖ ପହଞ୍ଚିବା ବେଳକୁ ନନ୍ଦିଘୋଷ ରଥ ଠିଆ ହେଇଥିଲା। ନନ୍ଦିଘୋଷକୁ ପଚାରିଥିଲେ, "ହେ ନନ୍ଦିଘୋଷ, ଆରେ ମହାପ୍ରଭୁ ଗଲେ କୁଆଡ଼େ?" ନନ୍ଦିଘୋଷ ତ ଜଗନ୍ନାଥଙ୍କର ଡ୍ରାଇଭର, ସିଏ କ'ଣ କହିବ? ଆପଣମାନେ ଜାଣିଥିବେ, ଡ୍ରାଇଭର ମାଲିକର ବହୁତ ବିଶ୍ୱସ୍ତ। ନନ୍ଦିଘୋଷ କହିଥିଲା, "ମା କୃପା କରନ୍ତୁ, ମୁଁ ମହାପ୍ରଭୁ କୁଆଡ଼େ ଗଲେ ଜାଣେନି।" ତେଣୁ ତାପରେ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରି ଜଗମୋହନରେ ଏହି ମହଚୂର୍ଣ୍ଣକୁ ଭଗବାନଙ୍କୁ ଫିଙ୍ଗିଥିଲେ। ତାପରେ ଭଗବାନଙ୍କର ପୂଜାପଣ୍ଡା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ଭଗବାନଙ୍କର ଅଧର ଚୁମ୍ବୀ ମାଳା, ଅର୍ଥାତ୍ ମୃଦଙ୍ଗ ଭଳି ମାଳା, ମାନେ ଅଧରକୁ ଚୁମ୍ବନ କରୁଥିଲା ସେ ମାଳା, ତାକୁ ଆଣି ମହାଲକ୍ଷ୍ମୀଙ୍କୁ ଦେଇଥିଲେ। ତଥାପି ଟିକେ ମାତ୍ରାରେ ତାଙ୍କ କ୍ରୋଧ ଶାନ୍ତ ହୋଇଯାଇଥିଲା। ତାପରେ ସିଏ ମହାଲକ୍ଷ୍ମୀ ତଥାପି କ୍ରୋଧରେ ମାନ କରି ପଳି ଆସିଥିଲେ ନାକଚଣା ଦ୍ୱାର ଦେଇ, ଆଉ ନନ୍ଦିଘୋଷର ଗୋଟିଏ କାଠ ଭାଙ୍ଗି ଦେଇଥିଲେ। ଆଉ ତାପରେ ଗଜପତିଙ୍କୁ ସିଏ ସାକ୍ଷୀ ରଖି ଫେରି ଯାଇଥିଲେ ଶ୍ରୀଗୁଣ୍ଡିଚାକୁ। ଇଏ ହେଉଛି, ସରି, ଫେରି ଯାଇଥିଲେ ଶ୍ରୀମନ୍ଦିରକୁ। ଏଇ ହେଉଛି ହେରା ପଞ୍ଚମୀର ବିଶେଷତ୍ୱ। ଆଉ ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଆଡ଼କୁ ଆସିଲା, ସେତେବେଳେ ରାଜ ନଅର ନିକଟରେ ନନ୍ଦିଘୋଷକୁ ମହାରାଜ ଅଟକାଇଥିଲେ। ଆଉ ସେଇ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ସିଏ କରେଇଥିଲେ। ଲକ୍ଷ୍ମୀ ଆସିଥିଲେ, ଲକ୍ଷ୍ମୀଙ୍କ ଆଖି ଆଉ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇଥିଲେ। ତେଣୁ ଏଇ ହେଉଛି ହେରା ପଞ୍ଚମୀର ବିଶେଷତ୍ୱ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକାର ଆଲୋଚ୍ୟ ବିଷୟବସ୍ତୁକୁ ମୁଁ ଏଇଠି ରଖିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।